ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ହୋଲିର ଗୋଟିଏ ଦିନ ପୂର୍ବରୁ ଆଜି ହୋଲିକା ଦହନ ନିମନ୍ତେ ଅଗ୍ରବାଲ ସମାଜ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ ହୋଲିକା ଦହନ ନିମନ୍ତେ ପାଞ୍ଜି ଅନୁଯାୟୀ ଆଜି ରାତି 8:30 ସମୟ ନିର୍ଦ୍ଧାରିତ ହୋଇଛି। ଲୋକକଥା ଅନୁଯାୟୀ ଅଧର୍ମ ଉପରେ ଧର୍ମର ଜୟ ଓ ପାପ ଉପରେ ପୁଣ୍ୟର ଜୟ ଉତ୍ସବ ଭାବରେ ହୋଲିକା ଦହନ ଉତ୍ସବ ହୋଲିର ଗୋଟିଏ ଦିନ ପୂର୍ବରୁ ପାଳନ କରାଯାଏ। ଏହାସହ ମହିଳା ପୁରୁଷ ଓ ଛୋଟ ଛୋଟ ଶିଶୁମାନେ ଏହି ଉତ୍ସବରେ ନିଜ ମନ ମଧ୍ୟରେ ଥିବା ରାବଣକୁ ପୋଡ଼ିବାର ପରମ୍ପରା ରହିଛି। ଅଗ୍ରୱାଲ ସମାଜ ଦ୍ୱାରା ଅନୁଷ୍ଠିତ ଏହି ଉତ୍ସବରେ ପୂଜାପାଠ ସହ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥା ଅନୁଯାୟୀ ହୋଲିକା ଦହନ ପାଇଁ ଗୋବରରେ ବନାଯାଇଥିବା ଛେନାକୁ ପାହାଡ଼ ସଦୃଶ ଏକତ୍ରିତ କରି ଘରେ ପୂଜାର୍ଚ୍ଚନା କରିବା ପରେ ହୋଲିକା ଦହନ କରିବାର ପରମ୍ପରା ରହିଛି, ଯାହାକୁ ଅନେକ ବର୍ଷରୁ କଣ୍ଟାବାଞ୍ଜି ବାସିନ୍ଦା ହସ ଉଲ୍ଲାସ ସହିତ ପାଳନ କରିଆସୁଛନ୍ତି। हिंदू धार्मिक आस्था अनुसार आज भक्त प्रहलाद की पूजा होती है। सारे कुसंस्कार, बुरे कार्य, बुरे विचारों का दहन किया जाता है और आपसी सौहार्द स्वरूप से होली मनाते हैं। पूरे अंचल वासियों को श्री अग्रवाल सभा की तरफ से हार्दिक शुभकामनाएं। होली हमारा एक बहुत ही पौराणिक का त्यौहार है, इसे हम बड़े धूमधाम से मनाते हैं। सवेरे हम पीछे आप देख सकते हैं होलिका दहन की पूजा करते हैं, रात में उसका दहन करते हैं और दूसरे दिन बड़े ही जोर शोर से होली खेलते हैं। इसका असली तात्पर्य यही जाता है कि हम पाप का नाश करते हैं, सच्चाई की जीत होती है, इसलिए हम ये त्यौहार मनाते हैं। कोंटाबंजरू मोहन सोनी का रिपोर्ट, मेट्रो टीवी।